ଅଛନ୍ତି ଚାଳିଶ ସନ୍ଧ୍ୟାରେ କାମ ସନ୍ଧ୍ୟାରେ ଦୁଇପଟ ଅଛନ୍ତି ଏପଟ କଥା ସେପଟ ସୁନ୍ଦର କଥା ଆପଣ କରୁଛନ୍ତି କଥା ଭାଇ ଆମେ ଆଜି ଭାଇ ଭାଇ ଭିତରେ ଦୁଶ୍ମନ ହେବାଟା ଭଲ ନୁହଁ। ଭାଇ ଆମେ ବର୍ତ୍ତମାନ ଗୋଟେ ସମୟ କରିଛେ ଯେ ଅନୁରୋଧ ସମୟରେ ଅଛନ୍ତି ତ ସେଥିରେ ଧରୁନି ଯାହା କରିବା ଗୋଟିଏ କରିବା ଆଉ ଯଦି ଦୁଇ ପଟ ରହିବା ଦୁଇ ପଟ ମତେ ଦେବା କ'ଣ ଜିନିଷ ହେବନି ଗୁରୁ କରିବି କାରଣ ଆମେ ପିଲାମାନେ କ'ଣ କରୁଛନ୍ତି ଗ୍ରୁପରୁ ହଜାରେ ବନେଇ ଦେଉଛନ୍ତି କିନ୍ତୁ କ'ଣ ଅସୁବିଧା ହେଲା ଭାଇ କେହି ନଥିଲେ ଠିକ କଥା ନାହିଁ ଭାଇଙ୍କର ଭାଇ କ'ଣ ହଁ ଭାଇଙ୍କର ମାମୁଁକୁ ଆଜି ଏକ୍ସପାୟାର୍ଡ କରିଥିଲେ ଭାଇଙ୍କର ମାମୁଁକୁ ଆମେ ଯାଇଥିଲୁ ହଁ ତାଙ୍କେ ଅଛନ୍ତି ଗୋଟେ ଅଛନ୍ତି ଜେସିବି ଯାଅ ସାଙ୍ଗ ସେ ଦୁଇ ଚାରିଟା ଗ୍ରୁପ୍ରେ ଅଛନ୍ତି କିନ୍ତୁ କୌଣସି ଭାଇ ଆସି କାହା ପାଖରେ ଛିଡ଼ା ହେଲେନି ଯଦି ଆମର ଭାଇ ଘରେ ସମସ୍ତେ ଷ୍ଟ୍ରଙ୍ଗ ହବା ଆମେ ଯଦି କିଛି ଭାଇ ଥଣ୍ଡା ହବ ବାକି ଭଗବାନଙ୍କ ଦୟାରୁ ଭାଇ ଘରେ ସମସ୍ତେ ଭଲରେ ଥାନ୍ତି କି ଆପଣ ମାନେ ବେଶୀ ଚଲୁଛନ୍ତି ଭାଇ ଆପଣ ସିନିୟର ଜୁନିୟର ଭାବ କେବେ ରଖିବେ ମୋର ଜଣେ ସାନ ଭାଇ ହଉ କି ବଡ଼ ଭାଇ ହଉ ଜଣେ ଶିଖିନି କିଛି କାମଟା ଜାଣିପାରି ଅପରେଟର ଭିତରେ ଯାଇଛି ଆମେ ଭାଇ କହିଲେ ଟେମ୍ପର କରିବା ଭାଇ ମୁଁ ସମୁଦ୍ର ଗଲ ଆପଣ କୁଆ ଗଲ ବୁଝିପାରିଲେ সেই দুঃখ নেবে ଆମ ଭାଇ ଭିତରେ ଆମ ପାଖକୁ ଖବର ନ ଆସୁ ଯଦି ଆସେ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ ନିଶ୍ଚିତ ଭାବରେ ଭାଇ ଭାଇ ଭିତରେ ସାନ ହଉ କି ବଡ଼ ହଉ ଆମ ଭାଇ ଗୋଟେ ସିନିୟର ଜୁନିୟର କେବେ ଦେଖିବା ଜାଣିଛୁ ଆମ ଭାଇ ଜୁନିୟର ଭାଇ ତାକୁ ଲଜ୍ଜିତ କରିବା ଦିଏ ତାକୁ ଦୁଃଖ କଥା କିଛି ନାହିଁ। ଆଉ ଗୋଟେ କଥା ଆମେ ହେଉଛୁ ସମସ୍ତେ ହେଲ୍ପର ନେଉଛୁ ଆଜି ଆମର ଏଥିପାଇଁ ଆମର ଦରମା ମିଳୁନି ଭଲ ମନ୍ଦ ହେଉନି ଆମର ଭଉଣୀ ଜାଗାରେ ନା ମିଛ କହୁଛୁ ଆମର 3 ମାସ 4 ମାସ 5 ମାସ ଯାଇଥାଉ ଛାଡ଼ିଦେବୁ ସେଟା 4-5 ହଜାର ଚଲେଇବନି তোমার 3,000 ଦରମାରେ ଆମ କିଏ ଯେମିତି କରୁ ସେ ଦେଖିଲା 5,000 ପାଇଲେ ମୁଁ କାହିଁକି ଯିବି ତମ ଲୋକ ଡାକେ କୋଉ ଲୋକ ରହୁ ଭଲ ଭାଇ ମାଲିକ ଆପଣ ନିଜେ ଚିନ୍ତା କରନ୍ତୁ ମ୍ୟୁନିସିପାଲିଟି କହୁଛ 3-4 ହଜାର ଦରମା ଗୋଟେ ପିଲା କରୁଛନ୍ତି ମୁଁ କାହିଁକି 15,000 ଖର୍ଚ୍ଚ କରିବି ଆମେ ଯଦି ସର୍ଟିଫିକେଟ୍ ଆପଣଙ୍କ ବ୍ଲକରେ ମିଟିଂ ହେଲା ମୁଁ କହିପାରି ଆମ ଦରମା କାଟିଗଲା ଆଗେ କୌଣସି ମାଲିକ ନେବେ ନା କାହିଁକି ନା ଏଇଟା ତ ଆମେ ଆସିକି 10,000 ସେଥିରୁ ସବୁ ପିଲା ଆମେ ଯେତେ ଯଥା ଶୀଘ୍ର ଆମେ ଏକ ହେବା ବହୁତ ପିଲା ସମ୍ମିଳନ କରି ଆମେ ଆମ କଥା କଥା ପଦେ କହିଲେ ଭାବ ଚାଲିବ କଥା ସେଇଭଳି ଜାଣିଲେ ଆମ ଗ୍ରୁପ ଷ୍ଟ୍ରଙ୍ଗ ହେଇଯିବ ଆପଣଙ୍କର ଏତିକି ସହଜ କରନ୍ତୁ ଯୋଉ ଭାଇ ମାନେ କଥା ହେଲା ତାଙ୍କ କଥା ମାନି ଆପଣ ପିଢ଼ି ମାସରେ ଯୋଉ ବାଟରେ ଯାଉଛି ଭାଇ ଆପଣ ଘରେ କୋଉଠି ମୁଁ ଆପଣ ଜାଣିଛନ୍ତି ଗୋଟେ ବାଟରେ ଗୋଟେ ସିଆର ଯାକ କେତେ ଭାଇ ରହେ କ'ଣ ଆପଣ କହିଲେ ଆପଣ କହିଲେ ନା ଭାଇ ମୁଁ ଇଏ ଅଛନ୍ତି ଆପଣ ଆପଣଙ୍କ ଦିନକୁ ଯଦି ଗୋଟେ ଦିନ କାମ ଯଦି ସବୁ ଭାଇ ଦେଇଦେଲେ ଆମେ କେତେ ଭାଇ ଅଛେ ଓଡ଼ିଶାକୁ 5 ଦିନ ଲାଗିବ ଆମେ ସବୁ ଭାଇ ଖାଲି ଟିକେଟ୍ ଯଦି ମେହନତ କରିବା ଆମେ ନଦୀ ହିସାବରେ କରିପାରୁନୁ ଆଉ ଭାଇ ଆମ ଅପରେଟର ତୁମେ ବେଶୀ ଖାଇବା ମୁଁ ବି ମୁଁ ବି କର୍ମ କରୁଛି ନଦୀ ତ କାହିଁକି ଆମ ଭାଇ ଭାଇ ହେବା ତାର ଚିନ୍ତା କରିବା ନିଜ ନିଜର କଥା ନିଜ ନିଜର ମନର ଯେଉଁ ପ୍ରୋବ୍ଲେମରେ ପଡ଼ୁଛେ ସେ ପ୍ରୋବ୍ଲେମର ସଲ୍ଭ କରିବା ପାଇଁ ସେଇଥିପାଇଁ ଆମେ ସଂଘ କରିଛୁ ତ ସବୁ ଭାଇମାନେ ସେଇଭଳି ସଂଘକୁ ସାଥ ଦିଅନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ପ୍ରୟାସ କରନ୍ତୁ ଆଉ ଯେଉଁ ଭାଇମାନେ ବାକି ନିଜ ନିଜର ଯେଉଁ ଭାଇମାନେ ଅଛନ୍ତି ଚିହ୍ନା ସେ ଭାଇମାନଙ୍କୁ ସଂଘକୁ ଜଡ଼ିତ କରିବା ପାଇଁ ପ୍ରୟାସ କରନ୍ତୁ ଭାଇମାନେ କହିଲେ କାର୍ଯ୍ୟରତ ଅଛି ଆଉ ମୋର ସବୁ ଭାଇମାନଙ୍କୁ ମୁଁ ଆଉ କ'ଣ କହିବି ମୁଁ ବଡ଼ ଭାଇମାନେ କହିଲେଣି ସେଇ ସମସ୍ତେ ଆମେ ସେଇ ଗୋଟେ ଭାଇ କହିବା ଯେ ଆମେ ସମସ୍ତେ ସମସ୍ତଙ୍କ ପ୍ରତି ସମ୍ମାନ ସହଯୋଗର ହାତ ବଢ଼ାଇବା ଏବଂ ଆମର ଯେଉଁ ଭାଇମାନେ ସଂଘ ପ୍ରତି ଜଡ଼ିତ ହୋଇନାହାନ୍ତି ସେମାନଙ୍କୁ ଆମେ କେମିତି ଆମ ସଂଘ ପ୍ରତି ଆକୃଷ୍ଟ କରିବା ଏବଂ ସଂଘରେ ମିଶିବା ପାଇଁ ଚେଷ୍ଟା କରିବା ଆଉ ସବୁ ଭାଇମାନଙ୍କୁ ପ୍ରୋତ୍ସାହନ ଦେବା ଯେ ନାହିଁ ଆମ ସଂଘରେ ମିଶିଲେ ଆମର ଏକତା ହିଁ ରହିବ ଆମେ କେଉଁଠି ଅସୁବିଧାରେ ପଡ଼ିଲେ କେମିତି ଆମର ସହଯୋଗ ସାହାଯ୍ୟର ହାତ ବି ଆମେ ପାଇପାରିବା ସାହାଯ୍ୟ ପାଇପାରିବା ସେଇ ଜିନିଷଟା ଆମେ ଚିନ୍ତା କରିକି ସବୁ ଭାଇମାନଙ୍କୁ ଆମେ ବୁଝେଇବା ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛୁ। आलोचना कर बहुत परीक्षा में आलोचना डायरेक्ट संपर्क आज राखी पूर्णिया सब फैमिली छाड़ी टेंशन बहुत दिन में गोटे जिस भाई टे समस्ते ठिया आम संपर्क ना केक हाँ भाई समस्ते आगे समस्ते आमर जो ओडिशा पर्यटन महासंघर सब भाई मैंने
ପାଇଁ ସଦାବେଳେ ଆଗଭର ରହୁ ଆଉ ଏଇ ପ୍ରତିଶ୍ରୁତି ସବୁବେଳେ ଆମ ସଂଘ ଥିଲା ପର୍ଯ୍ୟନ୍ତ ଆମର କର୍ତ୍ତବ୍ୟ ରହିବା ନିହାତି ଦରକାର। ଏକଥା ହିଁ ବଳ। ଜୟ ଜଗନ୍ନାଥ। ଆମ ପାଇଁ ବଡ଼, ଆମ ପାଇଁ ବଡ଼, ଆମ ପାଇଁ ବଡ଼ ଓଡ଼ିଶା ଅପରେଟର ମହାସଂଘ, ଓଡ଼ିଶା ଅପରେଟର ମହାସଂଘ, ଓଡ଼ିଶା ଅପରେଟର ମହାସଂଘ। ଜୟ ଜଗନ୍ନାଥ। ନୂଆପଡ଼ା ଉପସଭାପତି ଦାୟିତ୍ୱ ରଖିବାକୁ ଜଣାଉଛି। ଆଉ ଭାଇ ବଡ଼ ଭାଇମାନେ ସବୁ କିଛି ଆମର କହିଲେ, ମୁଁ ଆଉ ଉତ୍ପାଦନ କରିବି, ମୁଁ ତ ସେଇ କଥା ହିଁ କହିବି। ଆଉ ମୋର ସେତିକି। ପ୍ରଥମେ ମୁଁ ଆମର ଅତିଥିମାନଙ୍କୁ ନମସ୍କାର କରୁଛି। ଆଉ ମୋର ସବୁ ବଡ଼ ଭାଇ ଅପରେଟରମାନଙ୍କୁ ନମସ୍କାର କରୁଛି। ଆଉ ସାନ ଭାଇମାନଙ୍କୁ ସିଂହାସନ ଆଶୀର୍ବାଦ। ଆଜି ମୋତେ ସଭାପତି ଭାବରେ ଆସନ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଯୋଗୁଁ ଆମେ ଏଇଠି ସବୁବେଳେ ଗୋଟିଏ ଆଙ୍ଗୁଠି କେବଳ କୌଣସି ସମ୍ପର୍କକୁ ପାରିପାରିବନି। ସେଇଟା ଯେତେବେଳେ 5ଟା ଆଙ୍ଗୁଠି ଯେତେବେଳେ ମୁଠା ହେଇଯିବ, ସେ ମୁଠାର ପାୱାରଟା ବଢ଼ିବ। ତେଣୁ ଆମେ 5 ଜଣ ମିଶିଲେ କୌଣସି ଜିନିଷ ଗୋଟେ କରିପାରିବା। ମୁଁ ଚାହିଁଲେ କୌଣସି ଜିନିଷ ଏକୁଟିଆ କରିପାରିବିନି। ଆମେ 5 ଜଣ ଯଦି ମିଶିବା ତାକୁ ବହୁତ ମାତ୍ରାରେ ଆମେ କରିପାରିବା। ତେଣୁ ମୁଁ ସଭାପତି ହେଇଛି, ମୁଁ ଚାହିଁବି ଯଦି ମୁଁ ସବୁ କିଛି କରିବି, ମୁଁ କରିପାରିବି। ଆପଣମାନଙ୍କ ସହଯୋଗ ଦରକାର। ବଡ଼ ଭାଇମାନେ କହିଲେ ସେମାନଙ୍କ ସହଯୋଗ ଦରକାର। ଆମର ଯାହା ଭୁଲ ରହିବ ତାହା ତ୍ରୁଟି ରହିବ, ଆମ ଦ୍ୱାରା ମାଧ୍ୟମରେ ଯଦି କିଛି ସମାଧାନ ହେଇପାରିଲା। ଯଦି ଆମ ଦ୍ୱାରା କିଛି ନ ହେଇପାରିଲା, ଆମେ ବଡ଼ ଭାଇମାନଙ୍କ ସାହାରା ନେବା, ସେମାନଙ୍କୁ ବୁଝିବା। ଆଉ ବଡ଼ ଭାଇମାନେ ସବୁ କହିଲେ, ଆଉ ମୁଁ ବେଶୀ କିଛି କହୁନି। ଜୟ ଜଗନ୍ନାଥ। ବଡ଼ ଭାଇମାନେ ସବୁ ବକ୍ତବ୍ୟ ରଖିଲେଣି, ଆଉ ମୁଁ ବି ଅଧିକ କିଛି କହିବାକୁ ଚାହୁଁ। ତେଣୁକରି ମୁଁ ଏତିକି କହିବାକୁ ଚାହୁଁ ଯେ ଆମର ମାଲିକମାନେ ଯେଉଁ ପ୍ରକାର ହଇରାଣ କରୁଛନ୍ତି, ତେଣୁକରି ସେଇ ହଇରାଣରୁ ଆମେ ମୁକ୍ତି ପାଇବା ପାଇଁ କେମିତି ଆମେ ଆଗକୁ ବଢ଼ିବା, ସେଥିରୁ ରକ୍ଷା ପାଇବା ପାଇଁ ଆମର ବଡ଼ ଭାଇମାନେ ଆମକୁ ସହଯୋଗ କରିବେ। ଆମର ସହପାଠୀମାନେ ବି ମୋର ବଡ଼ ଭାଇମାନେ ଅଛନ୍ତି, ସେ ବି ସହଯୋଗ କରିବେ। ତେଣୁକରି ଯିଏ ଯାହାର ଯେଉଁଠିକିନା ଯାହାର ଅସୁବିଧା ହେଉଛି, ଆମ ଗ୍ରୁପ୍ ମାଧ୍ୟମରେ ସମସ୍ତେ ଫିଲ୍ମରେ କରନ୍ତୁ। ଆଉ ସମସ୍ତେ ଏଥିରେ ଜାଣିପାରିବେ କାହାର ସୁବିଧା କେଉଁଟା ଅସୁବିଧା ହେଲା। ତେଣୁକରି ଆମେ କେହି ନ ରଖିଲେ କିଛି ମନ୍ତବ୍ୟ, ତାହେଲେ କେହି କିଛି କାହା ପାଖରେ ଖବର ପହଞ୍ଚି ପାରିବ ନାହିଁ। ତେଣୁ ମୁଁ ଏତିକି ଅନୁରୋଧ କରୁଛି ସମସ୍ତ ବଡ଼ ଭାଇମାନଙ୍କୁ, ସାନ ଭାଇମାନଙ୍କୁ, ଯେ ସମସ୍ତଙ୍କର ଯାହା ଯେଉଁଟା ଭୁଲ ହେଉଛି, କେଉଁଠି ରହିଛି ହେଉଛି, ସେଇଟା ଫିଲ୍ମ ମାଧ୍ୟମରେ ଜଣାନ୍ତୁ। ମୁଁ କାଲି ବି ଦେଖିଲିନି, ମୋ ବଡ଼ ଭାଇ ରବୀନ୍ଦ୍ର ନାୟକ କହିଲେ ଯେ ଆମର ଏଠି ଗ୍ରୁପ୍ ଅଛି, ସଂଘ ଅଛି, ଆଉ ସମସ୍ତେ ଯାଇକି ସେଥିରେ ଯୋଗ ଦେବା। ମୁଁ ବି ମୋର ସହପାଠୀ, ମୋର ପିଲା ଭାଇମାନଙ୍କୁ ଧରିକି ଆସିବି। ମୁଁ ଆଉ ଆଗରୁ ପିଲା ଅଛନ୍ତି, ସେମାନଙ୍କୁ ମୁଁ କହିବି ଯୋଗ ଦେବା ପାଇଁ। ତେଣୁକରି ଆପଣ ମାଧ୍ୟମରେ କୌଣସି କୁଆଡ଼େ ଅଛନ୍ତି ଯେଉଁମାନେ ଯୋଗ ଦେଇନାହାନ୍ତି, ସେମାନଙ୍କୁ ଏଥିରେ ଇନଭଲ୍ଭ କରିବା ପାଇଁ ତାର ସହଯୋଗ କରନ୍ତୁ। ଆଉ ତଥାପି ଭାଇ ଖଣ୍ଡପଡ଼ା ବ୍ଲକର ଆକାଉଣ୍ଟରେ ମୋତେ ବାଛିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୁଁ କାଲି ମୋ ଅଧିକାରଟା କହିଲି, ସମସ୍ତେ ବଡ଼ କହିଲେ ଭାଇମାନେ ସବୁ କହିଲେ, ଆଉ ମୁଁ ଅଧିକାର କ'ଣ କହିବି, କିନ୍ତୁ ଗୋଟିଏ କଥା କହିବି, ଆମର ଅପରେଟର ଭାଇମାନେ ଚଳାଚଳି କରୁଛନ୍ତି, ଠିକ୍ରେ ଚଲାନ୍ତୁ, ନିଶାରେ କେହି ଚଲେଇବେନି। ଟିମ୍ ୱାର୍କ, ଯେମିତିକି ଗୋଟେ ଟିମ୍ ଇଚ୍ଛା ମଧ୍ୟ ଗୋଟେ କାମକୁ ଲାଗିପାରିବନି। ତେଣୁକରି ଆମେ ଟିମ୍ ବନେଇବା, ଆମେ ଆଗେଇ ଆମ ସଂଘକୁ କେମିତି ଆଗକୁ ନେବା, ସମସ୍ତଙ୍କୁ ସାହାଯ୍ୟ କରିବା। ଆମ ଗଭର୍ଣ୍ଣମେଣ୍ଟ ଜାଣିବା ଦରକାର ରୁଲ୍ସ ଅନୁସାରେ ତମେ ଅପରେଟର ମାନେ ସଂଘ କରୁଛ କୋଉଠି କଲେ ତମର ଫାଇଦା କ'ଣ, ସେଇଟା ପ୍ରୁଭ୍ ଦେବାର କେମିତି ନା ଆମର ବ୍ଲଡ୍ ଡୋନେଟ୍ କରିବା କି ଗୋଟେ ଗଛରେ ଲଗାଇବା, ତାର ସବୁ ଆମେ ଲୋକ ମାରି ଡ୍ରେସ୍ କୋଡ଼ରେ ରହି ଯଦି ସେଇ ଉପକାରୀ ଜିନିଷ ଗୁଡ଼ା କାମ କରିବା, କି ଗୋଟେ ଆକ୍ସିଡେଣ୍ଟ ହେଲା କି ସଂଘ ମାଧ୍ୟମରେ 10-15 ଟଙ୍କା ରଖି ଡ୍ରେସ୍ କୋଡ଼ କିଣି ତାକୁ ସାହାଯ୍ୟ ସହାୟତା କରିବା, ଏ ଭିଡ଼ିଓ ଗୁଡ଼ା ସବୁ ରଖି ପୁଣି ସବୁ ହାଇ ଦେଲା ପରେ ସେମାନେ ଦେଖିବେ ଯେ ପ୍ରକୃତରେ ମାନେ ସଂଘ କରି କିଛି ଲୋକଙ୍କୁ ମାନେ ଉପକାର କରୁଛନ୍ତି।
ଆମକୁ ଦେଖେ ନା ରେଜିଷ୍ଟ୍ରେସନ ନମ୍ବର ମିଳିବ। ବର୍ତ୍ତମାନ ଆମେ ଚିନ୍ତା କରୁଛୁ ରାଜସ୍ଥାନରେ ଯେଉଁ ଭାଇମାନେ ଅଛନ୍ତି ଦାୟିତ୍ୱରେ ବି ଆମେ ଅଛୁ। ବର୍ତ୍ତମାନ ବ୍ଲକ ମିଟିଂରେ ସରିବ, ସବୁ ବ୍ଲକ ମିଟିଂ ସରିଲା ପରେ ଯେଉଁ ଆମର ପ୍ରେସିଡେଣ୍ଟ ବସା ହେଲା ସେ ପ୍ରେସିଡେଣ୍ଟ ହାତ ଭାଇ ସବୁ ବ୍ଲକରୁ ଯିବେ। ନୟାଗଡ଼ ଗୋଟେ ଆମର ବସା ହେବ ପ୍ରେସିଡେଣ୍ଟ ଜିଲ୍ଲାସ୍ତରୀୟ ବସା ସରିଲା ପରେ ଆମେ ଗୋଟେ ଚିନ୍ତା କରିଛୁ ବଡ଼ ଧରଣର ସବୁ ଏରିଆର ଲୋକ ସବୁ ମାନେ ଯେତିକି ଆମ ମେମ୍ବର ଅଛନ୍ତି ଗ୍ରୁପରେ ଜଡ଼ିତ ସମସ୍ତେ ଗୋଟେ ଟିକେ ଯାଇକି ପହଞ୍ଚି ଗୋଟେ ମିଟିଂ ହେବ। ସେଇଦିନ କ'ଣ ହେବ ନା ଆପଣଙ୍କୁ ଆମେ ଏଇ ମାଧ୍ୟମରେ ଏତିକି କିଛି ବୁଝେଇବୁ, ଏଇଟା କିଛି ନୁହଁ, ଏଇଟା କେବଳ ସଂଗ୍ରହ କରିବା ପାଇଁ ଆମେ କହିଛୁ। ସେଇଠି ଗଲା ପରେ ଆମର ଲେଟର ପ୍ୟାଡ୍ ହେବ, ରୁଲ୍ସ ଗୁଡ଼ା ସବୁ ତିଆରି ହେବ। ଏଇ ରୁଲ୍ସରେ ମାଲିକ ଘରେ କାମ କରିବା। ଏଇ ରୁଲ୍ସରେ ଆମେ ଯେମିତି କୌଣସି ଭାଇ ମାଲିକ ଆମକୁ କହିବାକୁ ଚୁର କରିକି ମାନେ ଦେଖେଇବାରୁ ଆଜ୍ଞା କରିକି ଯେ ଭାଇ ଏଇ ଜଣ ଚୁର ସେଇଭଳି କାମ ଯଦି ନ ହେବ। ଆଉ ଗୋଟେ କଥା ଭାଇ ସମସ୍ତେ ଧ୍ୟାନ ହେବ, ଆମେ ମେସିନ୍ ଚଲେଇବା, ଗୋଟେ ଚୁଲିଆ ଯିବା କରିବାନି, ସଚୋଟ ହିସାବରେ କାମ କରିବା। କି ଆଜି ଆମର ଆସୋସିଏସନଟେ କରୁଛୁ ମାଲିକ ପାଇଁ କି ଅସମ୍ମାନ ନୁହଁ, ମାଲିକ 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 ଆମେ ହେଉଛି ଦେଖ ଭାଇ ଆମେ ହେଲେ ଚାଉଳ, ସମସ୍ତେ ଆମେ ଚାଉଳ, ମାଲିକ ହେଉଛି କେଜି ପରେ ବଟକରା ଜାଣିଛନ୍ତି ତ, ତାକୁ ବଟକରା ପର୍ଯ୍ୟନ୍ତ ସମର୍ଥନ କରିବେ। ଆମେ ସମସ୍ତେ ମିଶିକି ଏକ ନା କ'ଣ କହୁଛନ୍ତି? ଆଉ ଆପଣଙ୍କୁ ଯଦି ଯେକୌଣସି ମାଧ୍ୟମରେ ଆପଣ ଭାଇମାନଙ୍କୁ ବାଛିଲେ ସେମାନେ ଯେଉଁ ମାଧ୍ୟମରେ ଆପଣ କହିବେ ଭାଇମାନେ ସବୁ ଆସ ମାନେ ସବୁ ଲୋକମାନେ ଯଦି ଆସିପାରିଲ ଯଦି 100 ଭାଇରୁ 5 10 ଭାଇ ଆସିଲା ମାନେ ଦୁଃଖ ଆଉ ତାଙ୍କ ସୁବିଧା ଚିନ୍ତା ମାନେ ବହୁତ କଷ୍ଟ ନେଇ ରହିଲେ। ଆଉ ଯଦି 100 ଭାଇ ଆଗେ 8 ଥାଇକି ଆମେ ଯଦି 90 ଭାଇ ବୁଝିପାରିଲେ это ଦୁଃଖନୀୟ କଥା। ଆପଣ ଯେତେ ଦୂର ଲୋକ କିନ୍ତୁ ଗୋଟେ ଭାଇ ପେଟ ମାରିଲା ଆମେ କାମ କରିବା ନା କ'ଣ କହୁଛନ୍ତି? କିନ୍ତୁ ଆପଣଙ୍କ ଭାଇମାନେ ଯଦି କହିଲେ ଟ୍ରେନ୍ ମାଧ୍ୟମରେ ଭାଇ ଆଜି ଏଠି ଆନ୍ଦୋଳନ ହେଉଛି କି ଅମକ ହେଉଛି କି ସମକ ହେଉଛି କି ଅପରେଟର ମାଧ୍ୟମରେ ଆମେ କି ଦେହାନ୍ତ ହେଇଗଲେ କୌଣସି ଅପରେଟର ତାକୁ ଆମେ ସବୁବେଳେ ସାହାଯ୍ୟ କରିବା କି ଆଗାମୀ ସବୁ ଭାଇମାନେ ଯିବା। କ'ଣ କହୁଛନ୍ତି ଭାଇ? ଜୟ ଅପରେଟର ମହାସଂଘ କି, ଓଡ଼ିଶା ଅପରେଟର ମହାସଂଘ କି, ଓଡ଼ିଶା ଅପରେଟର ମହାସଂଘ କି।